ନା ଟାଇପିଂ ରେ ଟାଇପ୍ ହେବ ମନର ଭାବନା, ଆପେ ଟାଇପ୍ ହୋଇ ସେଣ୍ଡ ହୋଇଯିବ। ସମ୍ଭବ କରି ଦେଖାଇଛନ୍ତି ଅଷ୍ଟ୍ରେଲିଆର ଫିଲିପ୍ ଓକେଫ। କେବଳ ଚିନ୍ତା କରି ବାର୍ତ୍ତା ପଠାଇବାରେ ହେଲେ ଦୁନିଆର ପ୍ରଥମ ବ୍ୟକ୍ତି। କିଛି ଟେକ୍ସଟ ପାଇଁ ଆପଣଙ୍କୁ ପୂର୍ବରୁ ଟାଇପ୍ କରିବାକୁ ପଡୁଥିବା ବେଳେ ଏଣିକି ଆଉ ଟାଇପ୍ କରିବାର ଆବଶ୍ୟକତା ପଡ଼ିବ ନାହିଁ, କାରଣ ଆପଣ ଯାହା ଭାବିବେ ତାହା ଆପେ ଆପେ ଟାଇପ୍ ହୋଇ ସେଣ୍ଡ ହୋଇଯିବ। ତେବେ ଏ କଥାକୁ ସମ୍ଭବ କରି ଦେଖାଇଛନ୍ତି ଅଷ୍ଟ୍ରେଲିଆର ଫିଲିପ୍ ଓକେଫ। 62 ବର୍ଷୀୟ ଫିଲିପ୍ ଓକେଫ ସୋସିଆଲ ମିଡିଆରେ କେବଳ ଚିନ୍ତା କରି ବାର୍ତ୍ତା ପଠାଇବାରେ ଦୁନିଆର ପ୍ରଥମ ବ୍ୟକ୍ତି ହୋଇଛନ୍ତି। ତାଙ୍କ ମନକୁ ଆସିଥିବା ଚିନ୍ତାଧାରାକୁ ସେ ଏକ ଟୁଇଟ୍ରେ ପରିଣତ କରିଥିଲେ। ବାର୍ତ୍ତାରେ ସେ ଲେଖିଛନ୍ତି, କିବୋର୍ଡରେ କିଛି ଟାଇପ୍ କରିବା କିମ୍ବା କହିବା ଆଉ ଆବଶ୍ୟକ ନୁହେଁ। ଏହି ବାର୍ତ୍ତା କେବଳ ଚିନ୍ତା କରି ମୋ ଦ୍ୱାରା ସୃଷ୍ଟି ହୋଇଛି। ଫିଲିପ୍ଙ୍କ ଶରୀରର ଉପର ଅଂଶ ସମ୍ପୂର୍ଣ୍ଣ ଭାବରେ ପକ୍ଷାଘାତ ଆକ୍ରାନ୍ତ। ସେ ଗତ 7 ବର୍ଷରୁ ALS ନାମକ ନ୍ୟୁରନ୍ ରୋଗରେ ପୀଡ଼ିତ ଥିଲେ। ଏହି କାରଣରୁ ତାଙ୍କ ଦେହର ଉପର ଅଂଶକୁ ମୁଭ୍ କରାଇବାରେ ସେ ଅସମର୍ଥ ଥିଲେ। ତେବେ କାଲିଫର୍ଣ୍ଣିଆର ଏକ ନ୍ୟୁରୋଭାସ୍କୁଲାର ବାୟୋଇଲେକ୍ଟ୍ରୋନିକ୍ସ ମେଡିସିନ୍ କମ୍ପାନୀ ସିକ୍ରୋନ୍ ଦ୍ୱାରା ନିର୍ମିତ ଏକ ବ୍ରେନ୍ କମ୍ପ୍ୟୁଟର ଇଣ୍ଟରଫେସ୍ ଷ୍ଟାଣ୍ଡାର୍ଡ ଫିଲିପ୍ ଓକାଫେଙ୍କ ପରି ଲକ୍ଷ ଲକ୍ଷ ଲୋକଙ୍କ ଜୀବନରେ ପରିବର୍ତ୍ତନ ଆଣିବ। ଏହି ଟେକ୍ନୋଲୋଜି କେବଳ ଚିନ୍ତା ମାଧ୍ୟମରେ କମ୍ପ୍ୟୁଟରରେ କାମ କରିବାର ସୁବିଧା ଦେଇଥାଏ। ମିଳିଥିବା ରିପୋର୍ଟ ଅନୁସାରେ ଷ୍ଟାଣ୍ଡାର୍ଡ ବ୍ୟବହାର କରୁଥିବା ବ୍ୟକ୍ତି ପ୍ରତି ମିନିଟ୍ରେ 14-20 ଅକ୍ଷର ଚିନ୍ତା ଦ୍ୱାରା ଟାଇପ୍ କରିପାରିବେ। ବିଶେଷ କଥା ହେଉଛି ଏହାକୁ ଜୁଗୁଲାର ଭେନ୍ରେ ପ୍ରତିରୋପଣ କରାଯାଇଥାଏ। ଏହାକୁ ବେକରେ ଥିବା ଏକ ବ୍ଲଡ୍ ଭେସଲ୍ ମାଧ୍ୟମରେ ଲଗାଯାଏ। ଓକେଫ୍ କହିଛନ୍ତି ଏହି ଟେକ୍ନୋଲୋଜି ତାଙ୍କୁ ସମ୍ପୂର୍ଣ୍ଣ ସ୍ୱାଧୀନତା ଦେଇଛି। ଏହି ସିଷ୍ଟମ ପାଇଁ ଅଭ୍ୟାସ ଦରକାର। ଥରେ ଜଣେ ଏଥିସହ ଅଭ୍ୟସ୍ତ ହୋଇଗଲେ ଏହା ସହଜ ହୋଇଥାଏ। ଏଥିରେ ବ୍ୟାଙ୍କିଂ, ସପିଂ ଏବଂ ଇମେଲ୍ ପଠାଇବା ମଧ୍ୟ ସହଜରେ ସମ୍ଭବ ହୋଇପାରିଛି। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।